ଦିନ ପରେ ରାତି, ରାତି ପରେ ଦିନ, ଏହା କିଛି ନୂଆ କଥା ନୁହେଁ। ଆମ ପୃଥିବୀର ସୌରମଣ୍ଡଳର ସବୁଠାରୁ ସୁନ୍ଦର ଗ୍ରହ। ଏହି ପୃଥିବୀ ଗ୍ରହରେ 195 ଦେଶ ଅବସ୍ଥିତ, ଯେଉଁଠାରେ ଦିନ ରାତି ହୁଏ। କିନ୍ତୁ ଏଠାରେ ଏପରି କିଛି ଦେଶ ଅଛନ୍ତି, ଯେଉଁଠାରେ ରାତି ହୁଏ ନାହିଁ। ହଁ ବନ୍ଧୁଗଣ, ଆପଣମାନେ ଠିକ୍ ଶୁଣିଛନ୍ତି। ଆମର ଭାରତ ଦେଶରେ 12 ଘଣ୍ଟା ରାତି ଏବଂ 12 ଘଣ୍ଟା ଦିନ ହୁଏ। କହି ରଖୁଅଛୁ, ଦୁନିଆରେ ଏପରି ଦେଶ ଅଛନ୍ତି, ଯେଉଁଠାରେ ରାତି ହୁଏ ନାହିଁ। ଏହି ଜାଗାରେ ସୂର୍ଯ୍ୟ ଲୁଚକାଳି ଖେଳ ଖେଳେ। ଖେଳ ବି ଏପରି, ତାହା ମାସ ମାସ ବିତିଯାଏ। ଆପଣମାନେ ଭାବନ୍ତୁ, ଏପରି ଦେଶର ଲୋକମାନେ କିପରି ସାଧାରଣ ଜୀବନଯାପନ ବିତାଉଥିବେ? ବେଳେବେଳେ ଆମ ମନରେ ପ୍ରଶ୍ନ ଉଠେ, କାଳେ ରାତି ହୁଅନ୍ତା ନାହିଁ କି? କିନ୍ତୁ ପ୍ରକୃତି ଆଗରେ କାହାରି ଇଚ୍ଛା ରହେ ନାହିଁ। ଦୁନିଆରେ 95% ଦେଶର ଦିନ ରାତି ହୁଏ, କିନ୍ତୁ 5% ଦେଶର ଦିନ ରାତି ମାସ ମାସ ହୁଏ। ତ ଆସନ୍ତୁ ଜାଣିବା, କେଉଁଠାରେ ରାତି ହୁଏ ନାହିଁ। ବନ୍ଧୁଗଣ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାହିଁକିନା ଆପଣମାନେ ଜାଣିବାକୁ ପାଇବେ କେଉଁ ଦେଶରେ ରାତି ହୁଏ ନାହିଁ, ତାହା ସହିତ ଏହାର ବୈଜ୍ଞାନିକ କାରଣ ମଧ୍ୟ। ଚାଲନ୍ତୁ ଜାଣିବା, କେଉଁ କେଉଁ ଦେଶରେ ରାତି ହୁଏ ନାହିଁ। ନମ୍ବର 1, ଆଲାସ୍କା। ଆମେରିକାର ଏକ ବଡ଼ ରାଜ୍ୟ, କିନ୍ତୁ ଏହା ଆଗରୁ ରୁଷିଆର ଏକ ବଡ଼ ରାଜ୍ୟ ଥିଲା। 1867ରେ ଆମେରିକା କିଣି ନେଇଥିଲା। ଏଠାରେ ମେ ମାସର ଶେଷଠାରୁ ଜୁଲାଇ ଶେଷ ପର୍ଯ୍ୟନ୍ତ ସୂର୍ଯ୍ୟ ଅସ୍ତ ହୁଏ ନାହିଁ। ପୁଣି କିଛି ମାସ ପରେ ଏହାର ଓଲଟା ଦେଖିବାକୁ ମିଳେ। ନଭେମ୍ବର ଆରମ୍ଭରୁ ଏଠାରେ 30 ଦିନ ପର୍ଯ୍ୟନ୍ତ ଅନ୍ଧାର ରୁହେ। ଦେଶର ବଡ଼ ବଡ଼ ପାହାଡ଼ ଏବଂ ବରଫ ରାସ୍ତା ପାଇଁ ପ୍ରସିଦ୍ଧ। ଏହି ଜାଗାକୁ ଆପଣ ଗରମ କିମ୍ବା ଥଣ୍ଡା ଦିନରେ ଯାଇପାରନ୍ତି। ନମ୍ବର 2, କାନାଡ଼ା। କାନାଡ଼ାର ଏକ ବହୁତ ସୁନ୍ଦର ସହର ନୁନାବତ। ହାରାହାରି 3000 ଲୋକ ସଂଖ୍ୟା ଥିବା ସୁନ୍ଦର ସହର, ଯାହା ଆଣ୍ଟାର୍କଟିକାର ଉତ୍ତର ପଶ୍ଚିମ ଭାଗର ଆଣ୍ଟାର୍କଟିକା ସର୍କଲର 2 ଡିଗ୍ରୀ ଉପରେ ଅବସ୍ଥିତ। ବର୍ଷର 2 ମାସ 24 ଘଣ୍ଟା ସୂର୍ଯ୍ୟ ଦେଖିବାକୁ ମିଳେ ଏବଂ ଥଣ୍ଡା ଦିନରେ ଲଗାତାର 30 ଦିନ ପର୍ଯ୍ୟନ୍ତ ଅନ୍ଧାର ହୁଏ। ନମ୍ବର 3, ଫିନଲ୍ୟାଣ୍ଡ, ଯାହାକୁ ଝରଣାର ଦେଶ ମଧ୍ୟ କୁହାଯାଏ। ଫିନଲ୍ୟାଣ୍ଡର ଅଧିକାଂଶ ଗରମ ଯୋଗୁଁ 73 ଦିନ ପର୍ଯ୍ୟନ୍ତ ସୂର୍ଯ୍ୟକୁ ଦେଖିବାକୁ ମିଳେ, ଯାହାକି ଥଣ୍ଡା ଦିନରେ ଏହାର ଓଲଟା ଦେଖିବାକୁ ମିଳେ। ଗରମ ଦିନରେ ବୁଲିବାକୁ ଏ ଜାଗାକୁ ସବୁଠାରୁ ଉପଯୁକ୍ତ ମନାଯାଏ। ଏହି କାରଣରୁ ଏଠାକୁ ଲୋକମାନେ ଗରମ ଦିନରେ ବୁଲିବାକୁ ଆସନ୍ତି। ନମ୍ବର 4, ଆଇସଲ୍ୟାଣ୍ଡ। ଗ୍ରେଟ୍ ବ୍ରିଟେନ ପରେ ଆଇସଲ୍ୟାଣ୍ଡ ୟୁରୋପର ସବୁଠାରୁ ବଡ଼ ଦ୍ୱୀପ। ଆହୁରି ମଧ୍ୟ ଏହା ଏପରି ଦେଶ, ଏଠାରେ ଗୋଟିଏ ବି ମଶା ଦେଖିବାକୁ ମିଳନ୍ତି ନାହିଁ। ଏଠାରେ ମେ 15 ଠାରୁ ଜୁଲାଇ ଶେଷ ପର୍ଯ୍ୟନ୍ତ ସୂର୍ଯ୍ୟ ଅସ୍ତ ହୁଏ ନାହିଁ। ପ୍ରକୃତିର ଏପରି ସୌନ୍ଦର୍ଯ୍ୟକୁ ଦେଖିବା ପାଇଁ ବାହାର ଦେଶରୁ ବହୁ ଲୋକ ଏଠାକୁ ଆସିଥାନ୍ତି। ନମ୍ବର 5, ନରୱେ, ଯାହାକୁ ମଧ୍ୟରାତ୍ରିର ଦେଶ ମଧ୍ୟ କୁହାଯାଏ। ଏ ଦେଶ ଆଣ୍ଟାର୍କଟିକା ସର୍କଲର ଭିତରେ ଥିବାରୁ ଦିନ ଏବଂ ରାତି ବିପରୀତ ହୁଏ। ବର୍ଷର 2 ମାସ 24 ଘଣ୍ଟା ଖରା ଦେଖିବାକୁ ମିଳେ, ଯାହାକି ଥଣ୍ଡା ଦିନରେ ଲଗାତାର 30 ଦିନ ପର୍ଯ୍ୟନ୍ତ ଅନ୍ଧାର ରୁହେ। ନମ୍ବର 6, ସ୍ୱିଡେନ। ମେ ଆରମ୍ଭରୁ ଅଗଷ୍ଟ ଶେଷ ପର୍ଯ୍ୟନ୍ତ ସୂର୍ଯ୍ୟ ବୁଡ଼େ ନାହିଁ। ଏହା ଏକ ଏପରି ଦେଶ, ବର୍ଷର 6 ମାସ ପର୍ଯ୍ୟନ୍ତ ସକାଳ ପରିକା ଦେଖିବାକୁ ମିଳେ। ପ୍ରକୃତିର ଖୁବ୍ ସୁନ୍ଦର ନଜାରା ଦେଖିବା ପାଇଁ ପର୍ଯ୍ୟଟକ ଏଠାକୁ ଟାଣି ହୋଇ ଆସନ୍ତି। ତ ବନ୍ଧୁଗଣ, ଆପଣମାନେ ଭାବୁଥିବେ, ଏଠାରେ ରାତି କ'ଣ ପାଇଁ ହୁଏ ନାହିଁ? ତ ଆସନ୍ତୁ ଜାଣିବା ବୈଜ୍ଞାନିକ କାରଣ ବିଷୟରେ। ଆମର ପୃଥିବୀର ଗଠନ ଏପରିକା, ଯାହାକି ଗୋଲ, ଯାହାକି କକ୍ଷପଥରେ ବୁଲୁଅଛି ଏବଂ ସୂର୍ଯ୍ୟକିରଣ ନିରନ୍ତର ପଡ଼ୁଅଛି। ଆପଣ ଜାଣିଥିବେ, ପୃଥିବୀର କକ୍ଷପଥରେ ବୁଲିବା ଯୋଗୁଁ ଦିନ ରାତି ହୁଏ, ଯାହାଫଳରେ 12 ଘଣ୍ଟା ରାତି ହୁଏ ଏବଂ 12 ଘଣ୍ଟା ଦିନ ହୁଏ। ଆମର ପୃଥିବୀ ତାର କକ୍ଷପଥରେ 23.5 ଡିଗ୍ରୀ ନୁଇଁ ଅଛି, ଯାହାଫଳରେ ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ ଦେଶ, ଯେଉଁଠାରେ ସୂର୍ଯ୍ୟକିରଣ ନିରନ୍ତର ପଡ଼ୁଅଛି। ପୃଥିବୀ ବୁଲିଲେ ମଧ୍ୟ ଉତ୍ତର ଗୋଲାର୍ଦ୍ଧରେ ସୂର୍ଯ୍ୟ ନିରନ୍ତର ପଡ଼ୁଅଛି, ଯାହାକି ଆଗରୁ କହିଥିବା ଦେଶଗୁଡ଼ିକ ଏହିଠାରେ ଅବସ୍ଥିତ। ଏହି କାରଣରୁ ଏହି ଦେଶମାନଙ୍କରେ ରାତ୍ରି ହୁଏ ନାହିଁ। ତ ବନ୍ଧୁଗଣ, ଭାବୁଅଛି ଭିଡ଼ିଓଟିରୁ ଆପଣମାନଙ୍କୁ କିଛି ଶିକ୍ଷା ମିଳିଥିବ। କିଛି ଶିକ୍ଷା ମିଳିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ନମସ୍କାର, ଦେଖା ହେବ ଆଗ ଭିଡ଼ିଓରେ।